ଆଜ୍ଞା ନମସ୍କାର ସମସ୍ତେ, ମୋର ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ଯାଜପୁର ଚ୍ୟାନେଲ ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ ଯାଜପୁରର ଦ୍ୱିତୀୟ କେଦାରନାଥ ବା ବର୍ତ୍ତମାନ ସାରା ଓଡ଼ିଶାରେ ମାନେ ଚହଳ ସୃଷ୍ଟି କରିଛି କେଦାରନାଥ ମନ୍ଦିର। ଆମର ଗୋଟେ ସ୍ୱପ୍ନ ଥିଲା ଯେ କେଦାରନାଥ ଯିବା ପାଇଁ, ସେ ସ୍ୱପ୍ନ ପୂରଣ ହୋଇପାରୁନାହିଁ, କିନ୍ତୁ ମିନି କେଦାରନାଥ ଆସି ଆମକୁ ବହୁତ ଖୁସି ଲାଗୁଛି। ଆପଣମାନେ ବି ଆସନ୍ତୁ। ଆଉ ସବୁ ଓଡ଼ିଶାର ସବୁ ୟୁଟ୍ୟୁବର ଆଉ ମାନେ ଇନଷ୍ଟା ଫିନଷ୍ଟା ସବୁ ପିଲାମାନେ ଆସୁଛନ୍ତି ଆଉ ଭାଇରାଲ୍ ହେଇକି ଯାଉଛନ୍ତି ଏଠି। ଦେଖିବା ଆମର ଭିଡ଼ିଓ କେମିତି କ'ଣ ହେଉଛି। ଆଉ ଆପଣମାନେ ଟିକେ ଫୁଲ୍ ମାତ୍ରାରେ ସପୋର୍ଟ କରନ୍ତୁ ଭାଇ, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ପ୍ରଥମ କରି ଆଇଡ଼ିକି ଆସିଲେ ନିହାତି ଟିକେ ସବସ୍କ୍ରାଇବ୍ କରନ୍ତୁ। ତେବେ ଆମର ଆସିବାର ଟିକେ ବିଳମ୍ବ ହେବା ଯୋଗୁଁ ପହଡ଼ଟି ପଡ଼ିଯାଇଛି। 3ଟା 30ରେ ପହଡ଼ ଖୋଲିବ ମନ୍ଦିରର। ଯାହାହେଲେ ଆମେ ଆସୁଛୁ ମାନେ ଟିକେ ଦର୍ଶନ କରିକି ଯିବୁ। ତେବେ ଚାଲନ୍ତୁ ଟିକେ ବୁଲିକି ଦେଖିବା ମନ୍ଦିର କେମିତି କ'ଣ କାରୁକାର୍ଯ୍ୟ ହେଇଛି ଆଉ କେମିତି କ'ଣ ହେଇଛି ସବୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ମନ୍ଦିର ବର୍ତ୍ତମାନ ଅଛି ମାଆଙ୍କ ମନ୍ଦିର। ମାନେ ପହଡ଼ ତ ପଡ଼ିଯାଇଛି। ପହଡ଼ ଖୋଲିଲା ପରେ ସବୁ ଜଣେଇବି ଆପଣମାନଙ୍କୁ। ଆସନ୍ତୁ ଟିକେ ବୁଲିକି ଦେଖିବା ମନ୍ଦିରର କେମିତି କ'ଣ କାରୁକାର୍ଯ୍ୟ ହେଇଛି। ଆଉ ମନ୍ଦିର ତ ଉତ୍ତରାଖଣ୍ଡରେ ଥିଲା, ବର୍ତ୍ତମାନ ଆମ ଓଡ଼ିଶାରେ, ଯେହେତୁ ଆମ ଓଡ଼ିଶାର ଯାଜପୁର ଜିଲ୍ଲାରେ, ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ଦେଖିବା କାରୁକାର୍ଯ୍ୟ କେମିତି ହେଇଛି। ତେବେ ମନ୍ଦିରର ଉନ୍ନତ ଧରଣର କାରୁକାର୍ଯ୍ୟ ବହୁତ ସୁନ୍ଦର ଲାଗୁଛି। ଆଉ ସବୁ ମାର୍ବଲରେ ସେଟିଂ ହେଇଛି, ଖୁବ୍ ସୁନ୍ଦର ଲାଗୁଛି। ତେବେ ଆପଣମାନେ ଥରେ ଆସନ୍ତୁ ନିହାତି ଆଉ ଜାଗାକୁ, ଆଉ ନିଶ୍ଚିତ ଭାବରେ ବହୁତ ଶାନ୍ତି ଲାଗିବ, ମନକୁ ପବିତ୍ର ଲାଗିବ। ଆପଣମାନେ ଟିକେ ଆସନ୍ତୁ ନିହାତି। ଫାଇନାଲି ସାଙ୍ଗମାନେ, ଆପଣମାନେ ନିହାତି କମେଣ୍ଟରେ ମତାମତ ଦେବେ। ସମସ୍ତେ ମୋର ହର ହର ମହାଦେବ। ତ ଜଗତେଶ୍ୱର ଧାମ ତ ଆମେ ଆସିଥିଲୁ ପ୍ରଥମ କରି, ବୁଲାବୁଲି ବହୁତ ଶାନ୍ତି ଲାଗିଲା। ତେବେ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରେ ସ୍କିପ୍ କରନ୍ତୁ। ସମସ୍ତେ ଆମକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଜୟ ମହାଦେବ, ହର ହର ମହାଦେବ।